ପଡ଼ିଆରେ କାନ୍ଦିଲେ ରିଷଭ ପନ୍ତ। ପ୍ରଥମ ଥର ପାଇଁ ଆଇପିଏଲ୍ ଶତକ କଲେ ଶ୍ରେୟସ ଆୟର। 51 ବଲ୍ରେ ଧୁଆଁଧାର 101 ରନ୍ କଲେ ଏବଂ ମ୍ୟାଚ୍କୁ ମଧ୍ୟ ଜିତାଇ ଦେଲେ। ପଞ୍ଜାବ ପାଇଁ ଏହି ମ୍ୟାଚ୍ କର ବା ମର ମ୍ୟାଚ୍ ଥିଲା ପ୍ଲେ ଅଫ୍ ଖେଳିବା ପାଇଁ। ଆଉ ଶେଷ ମ୍ୟାଚ୍କୁ ମଧ୍ୟ ପଞ୍ଜାବ ଜିତିଗଲା ଏବଂ ପ୍ଲେ ଅଫ୍ ଖେଳିବା ପାଇଁ ଆଶା ଉଜ୍ଜୀବିତ ହେଲା। ଆଇପିଏଲ୍ 68ତମ ମ୍ୟାଚ୍, ଯେଉଁ ମ୍ୟାଚ୍ରେ ଲକ୍ଷ୍ନୌ ଏବଂ ପଞ୍ଜାବ ମଧ୍ୟରେ ହୋଇଥିଲା। ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 146 ରନ୍ କରିଥିଲା। ଜବାବରେ ପଞ୍ଜାବ ବ୍ୟାଟିଂ କରିଥିଲା ବେଳେ ତାକୁ 18 ଓଭରରେ ଜିତିବା ଦରକାର ଥିଲା ରନ୍ ରେଟ୍ ବଢ଼ିବା ପାଇଁ, ଆଉ ସେଇଟା ହିଁ ହେଲା। 200 ରନ୍ କରିଥିଲା 18 ଓଭରରେ 3 ୱିକେଟ୍ ହରାଇ ଏବଂ 7 ୱିକେଟ୍ରେ ପଞ୍ଜାବ ଏହି ମ୍ୟାଚ୍କୁ ବିଜୟୀ ହେଲା ଏବଂ ପ୍ଲେ ଅଫ୍ ଖେଳିବା ପାଇଁ ଆଶା ଉଜ୍ଜୀବିତ ହେଲା। ହଁ ଦର୍ଶକ ବନ୍ଧୁ, ଗତକାଲି ପଞ୍ଜାବ ପାଇଁ କର ବା ମର ମ୍ୟାଚ୍ ଥିଲା ପ୍ଲେ ଅଫ୍ ଖେଳିବା ପାଇଁ। ଆଇପିଏଲ୍ 68ତମ ମ୍ୟାଚ୍, ଯେଉଁଥିରେ କି ଲକ୍ଷ୍ନୌ ଏବଂ ପଞ୍ଜାବ ମଧ୍ୟରେ ହୋଇଥିଲା। ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି ଜସ୍ ଇଂଲିଶ 72, ଅଶ୍ବିନ କୁଲକର୍ଣ୍ଣି 57 ଭାବେ ଆଉଟ୍ ହୋଇଥିଲେ। ନିକୋଲସ୍ ପୁରମ 2, ଆୟୁଷ ବାଦାନୀ 43, ରିଷଭ ପନ୍ତ 26, ଅଦୁଲ ସାମଦ 37, ମୁକୁଲ ଚୌଧୁରୀ 1, ଅର୍ଜୁନ ତେନ୍ଦୁଲକର ନଟ୍ ଆଉଟ୍ ରହି 5 ରନ୍ କରିଥିଲେ। ଯାହା ଫଳରେ କି ଲକ୍ଷ୍ନୌ 20 ଓଭରରେ 6 ୱିକେଟ୍ରେ 146 ରନ୍ କରିଥିଲା। ପଞ୍ଜାବକୁ ଏହି ମ୍ୟାଚ୍ ଜିତିବା ଦରକାର ଥିଲା 18 ଓଭର ଦରକାର ଥିଲା, କାହିଁକି ନା ରନ୍ ରେଟ୍ ବଢ଼ିବାକୁ ଥିଲା। ତେଣୁକରି ବ୍ୟାଟିଂ କରିଥିଲା ପଞ୍ଜାବ। ପଞ୍ଜାବ ବ୍ୟାଟିଂ କରି ପ୍ରିୟାଂଶ ଆରିଆ ଗୋଟିଏ ବଲ୍ ଖେଳି ଆଉଟ୍ ହୋଇଥିଲେ ଖାତା ନ ଖୋଲିପାରି। ପ୍ରଭା ସିମରନ ସିଂ 69, କୁପର କୁଣ୍ଡଲି 18, ଶ୍ରେୟସ ଆୟର ଯିଏକି 51 ବଲ୍ରେ 101 ରନ୍ର ଧୁଆଁଧାର ପାଳି ଖେଳିଥିଲେ, ଯେଉଁଥିରେ ଥିଲା 11ଟି ଚୌକା 5ଟି ଛକା। ସେ ଆଇପିଏଲ୍ ପ୍ରଥମ ଶତକ କରିଛନ୍ତି ଓ ସୂର୍ଯ୍ୟାଂଶ 9 ରନ୍ କରିଥିଲେ, ଯାହାଫଳରେ କି ପଞ୍ଜାବ 18 ଓଭରରେ 3 ୱିକେଟ୍ ହରାଇ 200 ରନ୍ କରିଥିଲା। ଏହି ମ୍ୟାଚ୍କୁ ବିଜୟୀ ପରେ ଏବେ ପ୍ଲେ ଅଫ୍ ଖେଳିବା ପାଇଁ ଆଶା ଉଜ୍ଜୀବିତ ରହିଛି। ଆଜି 2ଟି ମ୍ୟାଚ୍ ଖେଳାଯାଉଛି, ଦିଲ୍ଲୀ ଏବଂ କୋଲକାତା, ରାଜସ୍ଥାନ ଏବଂ ମୁମ୍ବାଇ ମଧ୍ୟରେ। ଯଦି ରାଜସ୍ଥାନ ଆଜି ହାରିଯାଉଛି ଏବଂ କୋଲକାତା ମଧ୍ୟ ହାରିଯାଉଛି, ତାହେଲେ ପଞ୍ଜାବ ପ୍ଲେ ଅଫ୍ ଖେଳି ଆଶା ହେଉଛି। ଯଦି ରାଜସ୍ଥାନ ହାରିଯାଉଛି ଏବଂ କୋଲକାତା ଭଲ ରନ୍ ରେଟ୍ ଜିତୁଛି, ତାହେଲେ ମ୍ୟାଚ୍ ମଧ୍ୟ ଏବେ ପଞ୍ଜାବ ପାଇଁ କାଳ ହୋଇଯିବ। ତେଣୁକରି ଆଜିର ମ୍ୟାଚ୍ ଯିଏକି ରାଜସ୍ଥାନକୁ ହାରିବାକୁ ପଡ଼ିବ ଏବଂ କୋଲକାତାକୁ ହାରିବାକୁ ପଡ଼ିବ, ଦିଲ୍ଲୀକୁ ଜିତିବାକୁ ପଡ଼ିବ। ମୁମ୍ବାଇକୁ ଜିତିଲେ ତାହେଲେ ପଞ୍ଜାବ ଖେଳିବ ପ୍ଲେ ଅଫ୍।